ଦେଶବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ପୁରାଣ ବର୍ଣ୍ଣିତ ଅନୁସାରେ ଦ୍ୱାପର ଯୁଗରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେବକୀମା କୋଳରୁ ଧରାପୃଷ୍ଠକୁ ଅବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ସେହିଦିନ ମଧ୍ୟରାତ୍ରରୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ହେବା ସହ ଗୋପପୁରରେ ଗୋପୀ ଗୋପାଳୁଣୀମାନେ ମହା ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ ନନ୍ଦ ଉତ୍ସବ। ସେହି ପୁରାଣ ବର୍ଣ୍ଣିତ ଗାଥାକୁ ଉଜ୍ଜୀବିତ ରଖିବା ପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟି ନଟରା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ନନ୍ଦ ଉତ୍ସବ। ଗ୍ରାମର ଅବାଳ ବୃଦ୍ଧ ବନିତା ଏହି ନନ୍ଦ ଉତ୍ସବରେ ସାମିଲ ହୋଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୃଷ୍ଣ ବଳରାମ ଓ ସୁଦାମ ଏବଂ ନନ୍ଦ ଯଶୋଦା ବେଶ ଧାରଣ କରି ଗ୍ରାମର ବରକଳେଶ୍ୱର ମଠରୁ ବାହାରି ଗ୍ରାମ ଦେବତୀ କାଲୁଣୀ ଏବଂ ମହାବୀର ମନ୍ଦିର ଆଶୀର୍ବାଦ ନେଇ ଆହମନନ୍ଦ କୋଳଗୋବିନ୍ଦ ଭଜନ ଗାଇ ନନ୍ଦ ଉତ୍ସବରେ ଗ୍ରାମ ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ପୁରା ଛୋଟି ନଟରା ଗ୍ରାମଟି ଗୋପପୁର ସଦୃଶ ପାଲଟିବା ସହ ଗ୍ରାମର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଦେବେନ୍ଦ୍ର ନାୟକ ଘର ହେଉଛି ଛୋଟି ନଟରା। ଅନେକ ଦିନ ହେଲାଣି ଜନ୍ମାଷ୍ଟମୀ ପାଳନ ହେଉଛି। ଭଗବାନ କୃଷ୍ଣଙ୍କର ଜନ୍ମତିଥି ଅଷ୍ଟମୀ ତିଥି ପରଦିନ ଆମେମାନେ ସମସ୍ତେ ମିଳିମିଶି ଏ ଛୋଟି ନଟରା ଗ୍ରାମରେ ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ନା ଜ୍ଞାନେନ୍ଦ୍ରନାଥ ବିଶ୍ୱାଳ, ଆମ ଘର ଛୋଟି ନଟରା, ଛିଡ଼ ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ କଟକ ଜିଲ୍ଲାର। ଆଜିଠାରୁ ଆଜକୁ ପ୍ରାୟ କେତେ ଦିନ ହବ ତା ତ କଳନା ନାହିଁ, ଆମର ବି ଜନ୍ମ ନା। ପୂର୍ବପୁରୁଷରୁ ଆମ ବାପା ଜେଜେମାନେ ସେମାନେ ପାଳନ କରି ଆସୁଥିଲେ, ଆମେ ବି ମଧ୍ୟ ସେଇ ଧାରାକୁ ପାଳନ କରିଛେ, ଅଦ୍ୟାବଧି ପ୍ରଚଳନ କରିକିରି ରଖିଛୁ, ପ୍ରଚଳିତ କରି ରଖିଛୁ। ତେଣୁ ଏଇ ଜନ୍ମାଷ୍ଟମୀର ପରଦିନ ନନ୍ଦ ଉତ୍ସବ ଆମେ ଗ୍ରାମବାସୀ ସମସ୍ତେ ମିଶି ଅନେକ ଦିନ ହେଲା ପାଳନ ହେଇ ଆସୁଛୁ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।